ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ବହୁତ ଅପଲୋଡ଼ କରୁଥିଲି। ଆଜି କେବଳ ମହିଳା ମୋହିନୀ ବା ମହିଳା ବଶୀକରଣ ଦେବୁ। କେବଳ ମହିଳା ବଶୀକରଣ ବା ମହିଳା ମୋହିନୀ ଦେବୁ, ଯାହାଦ୍ୱାରା ଆପଣମାନେ କେବଳ ମହିଳାକୁ ହିଁ ମଧ୍ୟ ବଶୀକରଣ ବା ମୋହିନୀ କରିପାରିବେ ଫ୍ରେଣ୍ଡସ୍। ଏହି ମୋହିନୀ ବା ଏହି ପ୍ରୟୋଗଟି ବହୁତ ସରଳ ଏବଂ ବହୁତ ସହଜିଆ। ଆପଣମାନେ ଘରେ ବସି ଏହି ପ୍ରୟୋଗଟିକୁ କରିପାରିବେ। ଏହି ପ୍ରୟୋଗଟିକୁ କରିବାକୁ ହେଲେ ଆପଣଙ୍କୁ କେଉଁ ବିଧି, କେଉଁ ବିଧାନ, କେଉଁ ଗୁରୁ ଧରିବାକୁ ପଡ଼ିବ ନାହିଁ। ନିଜେ ମଧ୍ୟ ଏହି ପ୍ରୟୋଗଟିକୁ ନିଶ୍ଚିତ ଭାବରେ ଘରେ ବସି କରିପାରିବେ ଫ୍ରେଣ୍ଡସ୍। ଆପଣଙ୍କ ପ୍ରେମିକା ଛାଡ଼ିକି ଯାଇଛି ବା ଆପଣଙ୍କ କ୍ରସ୍ ଆପଣଙ୍କୁ ଦେଖୁନାହିଁ, ତ ଫ୍ରେଣ୍ଡସ୍ ଏହି ଭିଡ଼ିଓ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିବେ ଏବଂ ଭଲରେ କରିବା ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ବିଧି, ଏମିତି ପ୍ରୟୋଗ ସର୍ବପ୍ରଥମେ ପାଇପାରିବେ ଫ୍ରେଣ୍ଡସ୍। ଧ୍ୟାନ ଦେଇ ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେବଳ ଶନିବାର ଦିନ ରାତିରେ ହିଁ ଏହି ପ୍ରୟୋଗଟିକୁ କରିପାରିବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଗୋଟିଏ ଲେମ୍ବୁ ନେଇଯିବେ ଏବଂ ସେହି ଲେମ୍ବୁକୁ ଅଧା ଭାଗ କାଟିଦେବେ ଏବଂ 5ଟି ଲବଙ୍ଗ ଗାଡ଼ିଦେବେ ସେହି ଲେମ୍ବୁ କଟିଲା ଜାଗାରେ ଏବଂ ଗୋଟିଏ ଚୁଟକି ଲୁଣ ନେଇଯିବେ ଏବଂ ଗୋଟିଏ ଚୁଟକି ସିନ୍ଦୁର ନେଇଯିବେ ଫ୍ରେଣ୍ଡସ୍ ଏବଂ ସେହି ସିନ୍ଦୁରକୁ ସେହି ଲୁଣ ଉପରେ ଝିଟି ଦେବେ ଫ୍ରେଣ୍ଡସ୍। ଏହି ପ୍ରୟୋଗଟି କରିବେ ଏବଂ ସେହି ଲେମ୍ବୁ ତଳପଟରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଲେଖିଦେବେ ଫ୍ରେଣ୍ଡସ୍। ସେହି ସ୍ତ୍ରୀ ବା ସେହି ମହିଳାର ନାମ ଲେଖିଦେଲା ପରେ ଆପଣମାନେ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବେ। ସେହି ମନ୍ତ୍ରଟି ହେଉଛି ଫ୍ରେଣ୍ଡସ୍, ଓମ୍ ଅମୁକ ବଶ୍ୟମ୍ କାମ ଦେବାୟ ସ୍ୱାହା। ଏହି ମନ୍ତ୍ରଟି ଫ୍ରେଣ୍ଡସ୍ ଆପଣଙ୍କୁ 21 ଥର ଉଚ୍ଚାରଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏହି ଉଚ୍ଚାରଣ କରିଲା ମାତ୍ରେ ହିଁ ଆପଣଙ୍କ ପ୍ରେମିକା, ଆପଣଙ୍କ କ୍ରସ୍ ଆପଣଙ୍କ ସାଥିରେ ହେଉଥିବ ଫ୍ରେଣ୍ଡସ୍। ଦେଖିବ ଫ୍ରେଣ୍ଡସ୍, ସେହି ମହିଳା ବା ସେହି ସ୍ତ୍ରୀ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବ ଫ୍ରେଣ୍ଡସ୍। ଯଦି ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ପ୍ରୟୋଗଟିକୁ କରିକି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛୁ ଫ୍ରେଣ୍ଡସ୍, ନମସ୍କାର।